ଏନନି ସେ ଗପ ପୁରର ସେ ଭଞ୍ଜ ପ୍ରେ ମତେ ଭଲ ପାସନ ଯେ କହି ଆଇ ଛୁଲୋନି ସେ ମକ୍ରଲୋ ମକରି ହି ମାରାଧିକା ବୈରେ ବୈକି ହେଲୁ ଏ ପାପ ଚରିତ୍ର କାଁ ମୋର କହି ଜାଣିଛ ଆମର ହିନ୍ଦୁ ଧର୍ମରେ ଏନ୍ତା ନାଇଁ ଚଲେ ଭାଇ ତୁମର ଆଡେ ଯଦି ଚଲୁଥିଲା ତମେ ବି ତ ପିଲା କିଏ ଭଞ୍ଜା ବଡ଼ ନିଜ ପତି ଛାଡି ଯେ ପର ପତି ଯେ କରେ ତାକୁ ନରଖେ ଯୋଗ ନର୍ଖରେ ଗତି ପତି ସେବା କଲେ ହେ ବୈକୁଣ୍ଠ ଲଭି ପତି ସେବା କଲେ ତେ ବୈକୁଣ୍ଠ ଲଭିବୁ ଅର୍ଜନ କଲେ ଯାଇ ନାରୀ ଜନ୍ମ ବି ସେ ଜାଣିଛ କେତେ ତମେ ସେ ନାରୀ ଜନ୍ମ କେତିକାର କରୁଛ ଅସମ୍ମାନ କରୁଛ ମତେ ତ ଯାହା ରଖୁଛ ତମେ ଗୋଟେ ନାରୀ ବଦଳ ରାକ୍ଷସ ହେଇଥିବ ଆର ପତି ସେବା କଲେ ହେ ବୈକୁଣ୍ଠ ରହିବୁ ପତି ସେବା କଲେ ତେ ବୈକୁଣ୍ଠ ରହିବୁ ହି ନାରୀ ଜନ୍ମ ରୁତି ହେବୁ ମୁଁ ପତି ତିତରେ ଦୁଛାରି ଲମ୍ପଟି ଦିଲ ମାମୁ ବୁଆ ମୋର ମକର ବୁଝିବି କାଁ ବୋଲି କଲେ କଲେ କହିନି ଯେ ମତେ କେତେ କଥା କହୁଛନ୍ତି ଦେଖୁଛ ତମେ ଟିକେ କହ ତ ପିଲା ଯାଉ ବୋଲି